ପ୍ରେଜ୍ ଦ ଲର୍ଡ଼। ସମସ୍ତଙ୍କୁ ମୋର ନମସ୍କାର। ଆଜିର ଦିନରେ ଆମେମାନେ ଯେଉଁ ଅଂଶରୁ ଚିନ୍ତା କରିବା, ତାହା ଆପଣମାନେ ପାଇବେ ପ୍ରକାଶିତ ବାକ୍ୟ ତାର 3 ଅଧ୍ୟାୟ ଆଉ ତାର 1 ପଦ। ପ୍ରକାଶିତ ବାକ୍ୟ ତାର 3 ଅଧ୍ୟାୟ ଆଉ ତାର 1 ପଦରେ ଏହି ପ୍ରକାର ଲେଖାଯାଏ, "ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ।" ଆସୁ, ଏହି ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆମେମାନେ ଆଉ ଥରେ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆମେ ତୁମ ନାମର ଧନ୍ୟବାଦ କରୁଛୁ, କାରଣ ତୁମେ ମହାନ ଓ ସତ୍ୟ ପରମେଶ୍ୱର ଅଟ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ଏଥି ନିମନ୍ତେ ଆମମାନେ ଏକତ୍ରିତ ହେଇଛୁ, ସେଥିପାଇଁ ତୁମ ନାମର ଗୌରବ କରୁଛୁ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଆଜିର ବାକ୍ୟ ପ୍ରଚାରରେ ତୁମେ ଆମ ପ୍ରତ୍ୟେକ ଜଣଙ୍କର ନିକଟବର୍ତ୍ତୀ ପରମେଶ୍ୱର ହୁଅ। ଆଜିର ବାକ୍ୟ ଆମ ପ୍ରତ୍ୟେକଙ୍କ ଜୀବନରେ ତୁମେ ସଫଳ କର, ଯେ ପ୍ରକାର ଆମେମାନେ ବଳବାନ ହେବୁ, ତୁମ ମହାଦିନ ନିମନ୍ତେ ପ୍ରସ୍ତୁତ ହେବୁ, ସେଥିପାଇଁ ସାହାଯ୍ୟ କର। ପ୍ରତ୍ୟେକଟି ଡିଷ୍ଟର୍ବିଂ ସ୍ପିରିଟକୁ, ପ୍ରତ୍ୟେକଟି ଡିଷ୍ଟର୍ବିଂ ଏଲିମେଣ୍ଟକୁ ଆମେମାନେ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛୁ। କେବଳ ତୁମର ଗମନାଗମନକାରୀ ଶକ୍ତି ଥାଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ, ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପ୍ରଚୁର ଶାନ୍ତି, ଦୟା, ଅନୁଗ୍ରହ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ଖ୍ରୀଷ୍ଟରେ ମୋର ପ୍ରିୟମାନେ, ବିଗତ କିଛି ଦିନ ତଳ କଥା, ମୁଁ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲି। ଆଉ ସେ ରେଷ୍ଟୁରାଣ୍ଟରେ ଗୋଟେ ଉକ୍ତି ଲେଖା ହେଇଥିବାର ଗୋଟେ ମୁଁ ପଢ଼ିଲି, ଗୋଟେ ଫ୍ରେଜ୍ ଲେଖା ହେଇଥିଲା। ଆଉ ସେ ଫ୍ରେଜ୍ ଏହି ପ୍ରକାର ଥିଲା, "Your body is not a temple, it is an amusement park." ମୁଁ ଯେତେବେଳେ ଏହି ଅଂଶଟି ପାଠ କରୁଥିଲି, ମୁଁ ସ୍ମରଣ କରୁଥିଲି, ପ୍ରଭୁ ଯୀଶୁ ଆମମାନଙ୍କୁ ଶିଖାନ୍ତି ଯେ ତୁମେମାନେ ଏହି ଜଗତର ଅନୁରୂପୀ ହୁଅ ନାହିଁ। ଏଇ ଜଗତ ଆମମାନଙ୍କୁ ଶିଖଉଛି, "Your body is not a temple at all." ଖ୍ରୀଷ୍ଟଙ୍କ ବାକ୍ୟ କୁହେ, ତୁମମାନଙ୍କ ଶରୀର ଈଶ୍ୱରଙ୍କ ମନ୍ଦିର ଅଟେ। ଜଗତ କହୁଛି, ତୁମମାନଙ୍କ ଶରୀର ଗୋଟେ ଆମ୍ୟୁଜମେଣ୍ଟ ପାର୍କ। ଯେତେବେଳେ ଇଚ୍ଛା ରୋଲର କୋଷ୍ଟରରେ ଚଢ଼ିଗଲୁ, ଯେତେବେଳେ ଇଚ୍ଛା ଜାଏଣ୍ଟ ହ୍ୱିଲ୍ରେ ବୁଲିଗଲୁ, ଯେତେବେଳେ ଇଚ୍ଛା କାହାକୁ ଗାଳି ଦେଲୁ, ଯେତେବେଳେ ଇଚ୍ଛା ଆମେ ବଚସା କଲୁ, ଯେତେବେଳେ ଇଚ୍ଛା ଆମେ ବିବାଦ କଲୁ, ଯେତେବେଳେ ଇଚ୍ଛା ଆମେ ବ୍ୟଭିଚାର କଲୁ, "It is an amusement park," the world says. ଜଗତ କହୁଛି, ଆନନ୍ଦ କର। ପ୍ରଭୁ ଯୀଶୁ କୁହନ୍ତି, ଆଜି ଆନନ୍ଦ କରୁଅଛ ଯେ ତୁମେମାନେ ସେଦିନ କ୍ରନ୍ଦନ କରିବ। ସେଥିପାଇଁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପ୍ରଥମ କରିନ୍ଥୀୟ ପୁସ୍ତକ ତାର 9 ଅଧ୍ୟାୟର 27 ପଦରେ, "ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖିଅଛି" ବୋଲି ପ୍ରେରିତ ପାଉଲ କୁହନ୍ତି। ପ୍ରେରିତ ପାଉଲ କହୁଛନ୍ତି, ଯେ ପ୍ରକାର ମୁଁ ଶେଷ ଦିନରେ ଅଗ୍ରାହ୍ୟ ନ ହୁଏ, ସେଥି ନିମନ୍ତେ କଷ୍ଟରେ ଏଇ ଶରୀରକୁ ବଶ କରି ରଖିଛି। ମୁଁ ଏଇ ଶରୀରର ଦାସ ନୁହେଁ, ଏଇ ଶରୀର ମୋର ଦାସ ଅଟେ। ଏ ଶରୀର ଯାହା କହେ, ମୁଁ ତାହା କରେ ନାହିଁ, ମାତ୍ର ମୁଁ ଯାହା ଇଚ୍ଛା କରେ, ତାହା ଏଇ ଶରୀରରେ ମୁଁ ପ୍ରକାଶ କରୁଅଛି। ଖ୍ରୀଷ୍ଟରେ ମୋର ପ୍ରିୟମାନେ, ପ୍ରେରିତ ପୁସ୍ତକ, ସରି, ରୋମୀୟ ପୁସ୍ତକ ତାର 8 ଅଧ୍ୟାୟର 8 ପଦ ପଢ଼ିବେ। ସେ ସ୍ଥାନରେ ଲେଖାଯାଏ, ଯେଉଁମାନେ ଶରୀରର ବଶରେ ଅଛନ୍ତି, ସେମାନେ କେବେ ବି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ଆଉ ଯେଉଁମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରି ନାହାନ୍ତି, ଶରୀରର ବଶରେ ଅଛନ୍ତି, ଶରୀରର ଅଭିଳାଷ ଗୁଡ଼ିକ ପୂରଣ କରୁଅଛନ୍ତି, ପରମେଶ୍ୱର ପ୍ରଭୁ ସେ ପ୍ରତ୍ୟେକ ଜଣଙ୍କୁ କୁହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣିଅଛୁ। ତୁମେମାନେ କେବଳ ନାମରେ ଜୀବିତ ଅଛ, କିନ୍ତୁ ବାସ୍ତବରେ ମୃତ ହୋଇଅଛ। ଯୋହନ କୁହନ୍ତି, ତାହାଙ୍କ ଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ଜୀବନ ଥିଲା। ସେଇ ଖ୍ରୀଷ୍ଟ ଆପଣା ଲୋକମାନଙ୍କ ମଧ୍ୟକୁ ଆସିଲେ, କିନ୍ତୁ ପବିତ୍ର ବାଇବଲ କହେ, ତାହାଙ୍କ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଆଜି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାକୁ ଆପଣଙ୍କ ନିକଟରେ ଓ ମୋ ନିକଟରେ ପ୍ରକାଶ କରିଅଛନ୍ତି। ପ୍ରଶ୍ନ ଉଠେ, କ'ଣ ଆମେମାନେ ବାସ୍ତବରେ ଖ୍ରୀଷ୍ଟଙ୍କୁ ନିଜସ୍ୱ କରିଛୁ? ଆମର ଦରକାର ବେଳେ ଆମେ ପ୍ରାର୍ଥନା କରିଦେଉଛୁ, ଓ ପ୍ରଭୁ, ମୋତେ ଆଶୀର୍ବାଦ କରନ୍ତୁ, ପ୍ରଭୁ, ମୋତେ ବ୍ଲେସିଂ କରନ୍ତୁ, ପ୍ରଭୁ, ମୋ ସଙ୍ଗରେ ରହିଥାନ୍ତୁ। ପ୍ରଭୁ ବି ଟିକେ ଦେଖିବାକୁ ଚାହୁଁଥିବେ ଯେ ଆମେମାନେ କ'ଣ ବାସ୍ତବରେ ଖ୍ରୀଷ୍ଟଙ୍କୁ ନିଜସ୍ୱ କରିଅଛୁ? କ'ଣ ଆମମାନଙ୍କ ମଧ୍ୟରେ ସେ ଆତ୍ମା ଅଛି, ସେ ଆଟିଟ୍ୟୁଡ୍ ଅଛି ଯେ ମୁଁ ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରି ରହିପାରିବି ନାହିଁ? କ'ଣ ଆଜି ଆମମାନଙ୍କ ଭିତରେ ସେ ବିହେଭିଅର ଅଛି, ସେ ଅଭ୍ୟାସ ଅଛି ଯେ ପ୍ରଭୁ, ଆଜି ଦିନ ଯାକ ବିତିଗଲାଣି, ଏ ପର୍ଯ୍ୟନ୍ତ କାହିଁକି ମୁଁ ତୁମର ରବ ଶୁଣି ନାହିଁ? ଏ ପର୍ଯ୍ୟନ୍ତ କାହିଁକି ତୁମେ ମୋର ନିକଟବର୍ତ୍ତୀ ହେଇନାହଁ? ଯେଉଁ ଲୋକମାନଙ୍କୁ ଫରକ ପଡ଼ୁଛି, ଆରେ କାହିଁକି ଆଜି ପ୍ରଭୁ ମୋ ସହିତ କଥା ହେଇନାହାନ୍ତି, ବିଶ୍ୱାସ କରନ୍ତୁ, ସେମାନେ ଏବେ ବି ଜୀବନର ଅନ୍ୱେଷଣରେ ଅଛନ୍ତି। ସେମାନେ ଖ୍ରୀଷ୍ଟଙ୍କ ଉପସ୍ଥିତିରେ ଅଛନ୍ତି। ବାକି ଅନ୍ୟ ଯେଉଁମାନଙ୍କୁ ଆଉ ଫରକ ପଡ଼ୁନି, ପବିତ୍ର ବାଇବଲ ସେଇମାନଙ୍କ ବିଷୟରେ ହିଁ କୁହେ, ନାଁକୁ ଖାଲି ବଞ୍ଚିଛ, ବାସ୍ତବରେ ମୃତ। ଯୋହନ ଲିଖିତ ସୁସମାଚାରରେ ଲେଖାଯାଏ, 38 ବର୍ଷର ରୋଗୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସୁସ୍ଥ କଲେ, ଫାରୁସି ସାଦୁକୀମାନେ କହିଲେ, ସବୁ ଭଲ କାମ କରୁଛ, very good, very good, but ବିଶ୍ରାମ ବାରରେ ସୁସ୍ଥ କରନି। ପ୍ରଭୁ ଯୀଶୁ କହିଲେ, ମୋର ପିତା ଏ ପର୍ଯ୍ୟନ୍ତ କାର୍ଯ୍ୟ କରୁଅଛନ୍ତି, ଏଣୁ ମୁଁ ମଧ୍ୟ କାର୍ଯ୍ୟ କରୁଅଛି। କାରଣ ମୁଁ ନିଜରୁ କିଛି କରିପାରେ ନାହିଁ। ମୋର ପିତା ମୋତେ ପ୍ରେମ କରୁଥିବାରୁ ସେ ଯାହା କରନ୍ତି, ତାହା ମୋ ନିକଟରେ ପ୍ରକାଶ କରୁଅଛନ୍ତି। ଆଉ ଯେହେତୁ ପିତା କାର୍ଯ୍ୟ କରୁଅଛନ୍ତି, ମୁଁ ମଧ୍ୟ କାର୍ଯ୍ୟ କରୁଅଛି। ଈଶ୍ୱରଙ୍କ ଠାରେ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଜୀବନ ଅଛି। ଆଜି ଆମେମାନେ ଟିକେ ନିଜେ ନିଜକୁ ପଚାରି ଦେଖୁ ତ, ଲାଷ୍ଟ ଟାଇମ୍ କେବେ ଥିଲା ଯେବେ ଈଶ୍ୱର ମୁଖାମୁଖି ହେଇ ମୋ ସହିତ କଥା ହେଲେ? ଲାଷ୍ଟ ଟାଇମ୍ କେବେ ଥିଲା ପରମେଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା ବେଳେ ରିଭିଲେସନ୍ ଗୁଡ଼ାକ ମୋ ପାଖରେ ଉଜାଡ଼ି ହେଇଗଲା? ଲାଷ୍ଟ ଟାଇମ୍ କେବେ ଥିଲା ଯେବେ ପ୍ରଭୁ ଯୀଶୁ ସ୍ୱୟଂ ମୋତେ ଆସି କହିଲେ, ଭୟ କରନି, ତତେ ସେଇ ଅନନ୍ତ ରାଜ୍ୟ ଦେବା ପାଇଁ ପିତାଙ୍କର ପରମ ସନ୍ତୋଷ ଅଟେ? ଖ୍ରୀଷ୍ଟରେ ମୋର ପ୍ରିୟମାନେ, ମୁଁ ଆମ ପ୍ରତ୍ୟେକ ଜଣଙ୍କ ନିମନ୍ତେ କହିବାକୁ ଚାହେଁ, ଯଦି ଆଜି ଆମେମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ନାହୁଁ, ଆମେମାନେ କେବଳ ଶରୀରରେ ବଞ୍ଚିଛୁ, ଆତ୍ମାରେ କେବେଠୁ ମରିଗଲୁଣୁ। ଈଶ୍ୱର କହିଲେ, ମୁଁ ତମମାନଙ୍କ ନାମ ଜୀବନ ପୁସ୍ତକରେ ଲେଖିଛି। ଆମେ ନିଜେ ଯାଇକି ଜୀବନ ପୁସ୍ତକରୁ ନାଁ ଲିଭେଇ ଦେଉଛୁ, କାରଣ ଆମମାନଙ୍କ ପାଇଁ ଏଇ ଶରୀର ବଡ଼ କଥା। ଆମେ ଏ ପର୍ଯ୍ୟନ୍ତ ଶରୀରର ବଶରେ ଅଛୁ। ଶରୀର ଆମର ଦାସ ହେଇପାରିନି। ମୁଁ ସବୁବେଳେ ଗୋଟିଏ ବିଷୟ କହିଥାଏ, ଯାହା ଗୀତ ସଂହିତା ପୁସ୍ତକ 1 ଅଧ୍ୟାୟରେ ଲେଖାଯାଏ, ଯେଉଁମାନେ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲନ୍ତି ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଅନ୍ତି ନାହିଁ। ଜାଣନ୍ତି କାହିଁକି ବାଇବଲ କହୁଛି ଦୁଷ୍ଟମାନଙ୍କ ମାର୍ଗରେ ଛିଡ଼ା ହୁଅ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଚାଲ ନାହିଁ? କାରଣ ଦୁଷ୍ଟମାନଙ୍କ ବିଷୟରେ ଲେଖାଯାଏ ହିତୋପଦେଶ ପୁସ୍ତକ ତାର 8 ଅଧ୍ୟାୟରେ 11 ପଦରେ, ଧାର୍ମିକ ଦୁଃଖରେ ଥାଇପାରେ, ବଟ୍ ସେ ଦୁଃଖ ତାଠୁ ଘୁଞ୍ଚେଇ ଦିଆଯିବ, ବଟ୍ ଅଧାର୍ମିକ ମାନଙ୍କୁ ସେଇ କ୍ଲେଶ ପୁଣି ଥରେ ଦିଆ ହେଇଯିବ। ଆଜି ଆମେ ଯେତେ ଲୋକ ଅଧାର୍ମିକ ମାନଙ୍କ ସଭାକୁ ଭଲ ପାଉଛୁ, ଗସିପ୍ କରୁଥିବା ଲୋକମାନଙ୍କ ଭିତରେ ଆମେ ନିଜେ ନିଜେ ଯୋଡ଼ି ହେଇଯାଉଛୁ, ବଚସା ବିବାଦ ସ୍ଥାନରେ ପଶିକି ଟିକେ ମୁଣ୍ଡ ହଲଉଛୁ, ପ୍ରଭୁ ନ କରନ୍ତୁ ସେମାନଙ୍କ ପାଇଁ ଥିବା ଦଣ୍ଡକୁ ସେ ଆମମାନଙ୍କ ପାଇଁ ଘୋଷଣା ନ କରିଦିଅନ୍ତୁ। କାରଣ ଯେଉଁଦିନ ପରମେଶ୍ୱର ପ୍ରଭୁ ଆମମାନଙ୍କ ନାମକୁ ଆପଣା ପ୍ରିୟତମର ନାମରୁ କାଢ଼ିଦେବେ, ଯେଉଁଦିନ ଈଶ୍ୱର ଆମମାନଙ୍କୁ ରିଜେକ୍ଟ କରିଦେବେ, ଯେଉଁଦିନ ଈଶ୍ୱର ଆମମାନଙ୍କୁ କହିବେ, ମୁଁ ତୁମମାନଙ୍କୁ ଜାଣେ ନାହିଁ, ବିଶ୍ୱାସ କରନ୍ତୁ, ସେଦିନ କେବଳ ରୋଦନ ଥିବ, ଦନ୍ତର କିଡ଼ିମିଡ଼ି ଥିବ ଆଉ ଅନ୍ଧକାର ଥିବ। ପରମେଶ୍ୱର ପ୍ରଭୁଙ୍କ ବାକ୍ୟରେ ଆମେ ପଢ଼ିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ ପ୍ରକାଶ କରୁଛି, ତୁମେମାନେ ପ୍ରତ୍ୟେକ ଜଣ ନାମକୁ କେବଳ ଜୀବିତ ଅଛ, ମାତ୍ର ପ୍ରକୃତରେ ମୃତ ହେଇଅଛ। ଆଜି ଆମେ ଯେତେ ଲୋକ ଅଧର୍ମକୁ ପ୍ରେମ କରୁଛୁ, ଆମେମାନେ କେବଳ ନାମରେ ଜୀବିତ ଅଛୁ, ବାସ୍ତବରେ ଆମେ ମରିସାରିଲୁଣି। ଦୁଇ ଗୋଟି ବିଷୟ କହିବି, ଯେହେତୁ ସମୟ ବହୁତ କମ୍ ଅଛି। ପ୍ରଥମ ବିଷୟ, ଟିକେ ଆମେମାନେ ଯାଉ ପ୍ରଥମ ସାମୁଏଲ ପୁସ୍ତକ, ପ୍ରଥମ ସାମୁଏଲ ପୁସ୍ତକ ତାର 2 ଅଧ୍ୟାୟ ଆଉ 30 ପଦ। ପରମେଶ୍ୱରଙ୍କ ବାକ୍ୟରେ ଏହି ପ୍ରକାର ଲେଖାଯାଏ, ପରମେଶ୍ୱର ପ୍ରଭୁ ଏଲି ଯାଜକକୁ କହିଲେ, "ଆମ୍ଭେ ପ୍ରତିଜ୍ଞା କରିଥିଲୁ ପ୍ରମାଣ ଯେ ତୁମ୍ଭର ବଂଶ ସଦାକାଳ ଆମ୍ଭ ସମ୍ମୁଖରେ ଗମନାଗମନ କରିବ। କିନ୍ତୁ ବର୍ତ୍ତମାନ କହୁଅଛୁ, ତାହା ଆମ୍ଭଠାରୁ ଦୂର ହେଉ।" ପରମେଶ୍ୱର ପ୍ରଭୁ ଆଶୀର୍ବାଦ ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ସେହି ଆଶୀର୍ବାଦ ଘୁଞ୍ଚା ହେଇଯାଉଛି। କାହିଁକି ଘୁଞ୍ଚା ହେଇଯାଉଛି? କାରଣ ପବିତ୍ର ବାଇବଲ କହେ, ଏଲି ଯାଜକଙ୍କର ପିଲାମାନେ ପାପଧାମ ସନ୍ତାନ ହେଲେ। ଆପଣମାନେ ଅନେକ କହିପାରୁଥିବେ, ବି ଭାବୁଥିବେ, "ଓହୋ, ଯାହା ହଉ, ଆମେ ନୂତନ ନିୟମ ଯୁଗରେ ଅଛୁ। ଯିଏ ଯାହା ବୁଣିବ, ସିଏ ତାହା କାଟିବ। ତା ପିଲାମାନଙ୍କର ପାପ ତାର ବାପାକୁ ବର୍ତ୍ତିବାର ଆବଶ୍ୟକତା ହୁଏତ ପୁରାତନ ନିୟମରେ ଥିଲା, ନୂତନ ନିୟମରେ ନାହିଁ।" ମୁଁ ଆମ ପ୍ରତ୍ୟେକ ଜଣଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ, ପରମେଶ୍ୱର ପ୍ରଭୁ ନ୍ୟାୟରେ ବିଚାର କରନ୍ତି, ଅନ୍ୟାୟରେ ବିଚାର କରନ୍ତି ନାହିଁ। ସେ ମିଛରେ ଏଲିକୁ କହିଲେ ନାହିଁ ଯେ ତୁମ୍ଭର ବଂଶ ଆମ୍ଭଠାରୁ ଦୂର ହେଉ। ଯଦି ଆମମାନେ ପ୍ରଥମ ସାମୁଏଲ ପୁସ୍ତକ ତାର 3 ଅଧ୍ୟାୟ ଆଉ ତାର 13 ପଦକୁ ପାଠ କରିବା, ଏହି ସ୍ଥାନରେ ପ୍ରାଞ୍ଜଳ ଭାବରେ ଲେଖାଯାଏ, ଯେହେତୁ ଯେଉଁ ଅପରାଧ ବିଷୟରେ ସେ ଜ୍ଞାତ ହେଲା, ତହି ନିମନ୍ତେ ଆମ୍ଭେ ତାହାର ବଂଶକୁ ସର୍ବଦା ଦଣ୍ଡ ଦେବା ବୋଲି ତାହାକୁ କହିଅଛୁ। କାରଣ ତାହାର ପୁତ୍ରମାନେ ଆପଣାମାନଙ୍କୁ ଶାପଗ୍ରସ୍ତ କଲେ ହେଁ ସେ ସେମାନଙ୍କୁ ଦମନ କଲା ନାହିଁ। ଏଲି ଯାଜକଙ୍କର ପାପ ବିଷୟରେ ଲେଖାଯାଉଛି। ସେ ଜାଣିଥିଲା ତାର ପିଲାମାନେ ପାପ କରୁଛନ୍ତି, କିନ୍ତୁ ସେ ସେମାନଙ୍କୁ ଦମନ କଲା ନାହିଁ। ଆଜି ଆମେମାନେ ବି ଜାଣୁଛୁ ସିନେମା ଦେଖିବାରେ ଈଶ୍ୱରଙ୍କର ସନ୍ତୋଷ ନାହିଁ। ଦମନ କରୁଛୁ ତ? ପବିତ୍ର ବାଇବଲ ଶିଖାଏ, ତୁମମାନଙ୍କ ଶରୀର ଈଶ୍ୱରଙ୍କ ମନ୍ଦିର ଅଟେ। ଈଶ୍ୱର ଅପବିତ୍ର ସ୍ଥାନରେ ବାସ କରନ୍ତି ନାହିଁ। ଷ୍ଟିଲ୍ ଆମ ମଧ୍ୟରୁ ଗାଳି ଗୁଲଜ ବାହାରୁଛି। ଆମେ ନିଜକୁ ଦମନ କରୁନୁ। ଈଶ୍ୱର ସନ୍ତୁଷ୍ଟ ତ? ମୁଁ ବିଗତ ଦିନମାନଙ୍କରେ ଯେତେବେଳେ କୋରାପୁଟରେ ଥିଲି, ସେମିଳିଗୁଡ଼ାକୁ ଯାଉଥିଲି। ମୋ ଆଗରେ ଜଣେ ପ୍ରଭୁଙ୍କ ଲୋକ ବୋଧେ ଯାଉଥିଲେ ଆଉ ସେ ଗୀତ ଗାଇ ଗାଇ, ଆରାଧନା କରି କରି ପଥ ମଧ୍ୟରେ ଯାଉଥିଲେ। ମୋତେ ବି ବଢ଼ିଆ ଲାଗିଲା। ମୁଁ ତାହାଙ୍କ ସହିତ ଯୋଡ଼ି ହେଇଗଲି। ତାଙ୍କ ସ୍ୱରରେ ମୁଁ ବି ସ୍ୱର ମିଶାଇ ଆରାଧନା କରି କରି ଆଗକୁ ବଢ଼ିଲି। କିଛି କାଳ ବିତିଗଲା। ସାମ୍ନାରେ ଗୋଟେ କୁକୁର ପଶିଗଲା। ତାଙ୍କର ବାଲାନ୍ସ ଟିକେ ଫେଲ୍ ହେଇଗଲା। ଆରାଧନା ସେଇଠି ବନ୍ଦ। ଯୋଉ ଗାଳି! ଈଶ୍ୱର ସନ୍ତୁଷ୍ଟ ତ? ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତୁମମାନଙ୍କ ମୁଖରୁ କୌଣସି କଟୁ ବାକ୍ୟ ନ ବାହାରୁ। ଯେଉଁମାନେ ଟିକେ ଲେବୁଲକୁ ଆସିଗଲେଣି, ଖ୍ରୀଷ୍ଟିଆନ ଲୋକମାନେ ଟିକେ ବିଶ୍ୱାସରେ ବଢ଼ୁଛନ୍ତି, ସେମାନେ ଆଉ ଖରାପ ଭାଷାରେ ଗାଳି ନ ଦେଇପାରନ୍ତି, କିନ୍ତୁ ରାଗିଗଲେ ସ୍ତ୍ରୀର ଭାଇକୁ ସବୁଠୁ ବେଶୀ ମନ ପକାନ୍ତି। ଈଶ୍ୱର ସନ୍ତୁଷ୍ଟ ତ? ପରମେଶ୍ୱର ପ୍ରଭୁ କହୁଛନ୍ତି, ଏଲି ଜାଣିଲା ପାପ ହଉଛି, କିନ୍ତୁ ସେ ଦମନ କଲା ନାହିଁ। ଆମ୍ଭେ କହିଛୁ, ତାହାକୁ, ତାହାର ବଂଶକୁ ଆମେ ଦଣ୍ଡ ଦେବା। ଆହୁରି ଯଦି ପଢ଼ିବା, ବାକ୍ୟରେ ଲେଖାଯାଏ, କୌଣସି ପ୍ରକାରର ଆରାଧନା ହେଉ, ଉପାସନା ହେଉ, ପାପାର୍ଥକ ବଳି ହେଉ, ତାହାକୁ ଆଉ ଶୁଚି କରିପାରିବ ନାହିଁ। ୱାନ୍ସ ଗଡ୍ ଆମମାନଙ୍କୁ ରିଜେକ୍ଟ କରିଦେଲେ, ୱାନ୍ସ ପ୍ରଭୁ ଯୀଶୁ ଆମମାନଙ୍କୁ ରିଜେକ୍ଟ କରିଦେଲେ, ଆମେମାନେ ଗନ୍ କେସ୍ ଆଜ୍ଞା, ଆତ୍ମାରେ ମୃତ। ପ୍ରଭୁ ଯୀଶୁ ସେଥିପାଇଁ ସୁସମାଚାର ମଧ୍ୟରେ ଆମମାନଙ୍କୁ ଶିକ୍ଷା ଦେଇ କୁହନ୍ତି, "ତୁମେମାନେ କାହାକୁ ଭୟ କରିବ, ମୁଁ ତୁମମାନଙ୍କୁ ତାହା ଜଣାଇବି। ଯେ ତୁମମାନଙ୍କ ଶରୀରକୁ ନଷ୍ଟ କଲା ଉତ୍ତାରେ ଆଉ କିଛି କରିପାରେ ନାହିଁ, ତାହାକୁ ଭୟ କର ନାହିଁ। ମାତ୍ର ଯେ ତୁମର ଶରୀର ଓ ଆତ୍ମାକୁ ଉଭୟ ଅଗ୍ନିରେ ନିକ୍ଷିପ୍ତ କରିପାରନ୍ତି, ତାହାଙ୍କୁ ଭୟ କର।" ଯେ ଆମମାନଙ୍କୁ ନର୍କରେ ନିକ୍ଷିପ୍ତ କରିବାର ଅଧିକାର ଯାହାଙ୍କର ଅଛି, ତାହାଙ୍କୁ ଭୟ କର। ମୁଁ ଆପଣମାନଙ୍କୁ ସତ୍ୟ କହୁଅଛି, ପରମେଶ୍ୱର ବିଷୟକ ଭୟ ଏହି ଅଟେ, ଯାହା ଆମମାନଙ୍କୁ ଅଧର୍ମ କରିବାରୁ ରକ୍ଷା କରେ। ସେଥିପାଇଁ ଯେତେବେଳେ ଜୋସେଫକୁ 44ର ସ୍ତ୍ରୀ ଟାଣିଲା, ସେ କହିଲା, "ମୁଁ ପରମେଶ୍ୱରଙ୍କ ବିରୁଦ୍ଧରେ ଏତେ ବଡ଼ ଦୁଷ୍ଟତା କରିପାରିବି ନାହିଁ।" ସେ ଦମନ କଲା, "ମୁଁ ପାପ କରିବି ନାହିଁ।" ଆଜି ଯେତେବେଳେ ଜଗତ ଆମମାନଙ୍କୁ ଡାକୁଛି, ଆସେ ମ, ନିଜକୁ ଦମନ କରିବାର ଆବଶ୍ୟକତା ଅଛି। କାରଣ ଯଦି ଦମନ କରିବା ନାହିଁ, ଆମେମାନେ କେବେ ବି ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିବା ନାହିଁ। ଆମେମାନେ ଶରୀରର ଦାସ ହେଇକି ଥିବା। ଈଶ୍ୱର କହିବେ, ତୁ ସେଇ ଶରୀରରେ ବଞ୍ଚିଛୁ, ମାତ୍ର ବାସ୍ତବରେ ତୁ ମୃତ ଅଟୁ। ଆପଣମାନେ ସମୟ ପାଇଲେ ପ୍ରଥମ ସାମୁଏଲ ପୁସ୍ତକ 3 ପର୍ବ ପୁରା ପଢ଼ିବେ। ଏଲି ଜଣେ ଯାଜକ ଥିଲା। ଏଲି ଯାଜକ ସହିତ ପରମେଶ୍ୱରଙ୍କ ଶେଷ କଥା ଏହି ଥିଲା ଯେ ତାହାର ଆଶୀର୍ବାଦ ତାହାର ବଂଶରୁ ଘୁଞ୍ଚା ହେଇଗଲା। ଇଏ ସେଇ ଏଲି ଯାଜକ ଯେ ସେଇ 3 ପର୍ବରେ ସାମୁଏଲକୁ ଶିଖଉଛନ୍ତି, ନେକ୍ସଟ ଟାଇମ୍ ଯେତେବେଳେ ଏଇ ସ୍ୱର ଶୁଣିବୁ ରେ ବାବୁ, କହିବୁ ଆପଣଙ୍କ ଦାସ ଶୁଣୁଅଛି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପରମେଶ୍ୱର ସାମୁଏଲ ସହିତ କଥା ହେଲେ। ଏଲିୟ ଅପେକ୍ଷା, ସରି, ଏଲି ଯାଜକ ଅପେକ୍ଷା କରିକି ରହିଲେ କେତେବେଳେ ପରମେଶ୍ୱର ଆଉ ସାମୁଏଲଙ୍କର ବାର୍ତ୍ତାଳାପ ସରିବ। ଟିକେ ଆଗରୁ ଏଲି ଯାଜକ ପରମେଶ୍ୱରଙ୍କ ନିକଟବର୍ତ୍ତୀ ଥିଲେ। ଈଶ୍ୱର ଏଲି ଯାଜକକୁ ମୁଖାମୁଖି ହେଇ କଥା ହେଉଥିଲେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସାମୁଏଲ ଭବିଷ୍ୟତ ବକ୍ତାଙ୍କ ସମୟରେ ପରମେଶ୍ୱରଙ୍କ ବାକ୍ୟ ଦୁର୍ଲଭ ଥିଲା, ପ୍ରକାଶ୍ୟ ଦର୍ଶନ ନଥିଲା। ସେ ସମୟରେ ମଧ୍ୟ ପରମେଶ୍ୱର ଏଲିଯାଜକ ସହିତ କଥା ହେଉଥିଲେ। କିନ୍ତୁ ଆଜି ଯେତେବେଳେ ପରମେଶ୍ୱର ପ୍ରଭୁ ଏଲିଯାଜକକୁ ରିଜେକ୍ଟ କରିଦେଇଛନ୍ତି, ଏଲିଯାଜକ ସେଇଠି ଅଛି ସତ, କିନ୍ତୁ ପରମେଶ୍ୱର କେବଳ ସାମୁଏଲ ସହିତ କଥା କହୁଛନ୍ତି। ଏଲିଯାଜକ ଅପେକ୍ଷା କରିଛି କେତେବେଳେ କନଭରସେସନ୍ ସରିବ, ମୁଁ ଟିକେ ପଚାରି ବୁଝିବି ପରମେଶ୍ୱର କ'ଣ କହିଲେ। ଆଜି ପବିତ୍ର ବାଇବଲ ଆମ ପ୍ରତ୍ୟେକ ଜଣଙ୍କୁ ପଚାରିବାକୁ ଚାହେଁ, ସ୍ମରଣ କରେଇ ଦେବାକୁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣମାନେ, ମୁଁ, ଆମେ ପ୍ରତ୍ୟେକ ଜଣ ଏକ ରାଜକୁଳ, ଯାଜକୀୟ ବଂଶ ହେଇଅଛୁ। ପରମେଶ୍ୱର ପ୍ରଭୁ ପ୍ରତିଜ୍ଞା କରି କୁହନ୍ତି, ଅବଶ୍ୟ ଆମ୍ଭେ ଆପଣା ଦାସ ଭବିଷ୍ୟତ ବକ୍ତା ଗଣକୁ ନ ଜଣାଇ କିଛି କରିବୁ ନାହିଁ। ଆଦି ପୁସ୍ତକ 18 ଅଧ୍ୟାୟର 17 ପଦରେ ଲେଖାଯାଏ, ପରମେଶ୍ୱର ପ୍ରଭୁ କହିଲେ, ଆମ୍ଭେ ଯାହା କରିବାକୁ ଉଦ୍ୟତ ଅଛୁ ତାହା କି ଅବ୍ରାହମ ଠାରୁ ଲୁଚାଇବା? ଆଜି କ'ଣ ଅସୁବିଧା ହେଇଛି ଆଜ୍ଞା? କାହିଁକି ପରମେଶ୍ୱର ଆମମାନଙ୍କୁ କଥା କହୁନାହାନ୍ତି? ଆଜି କ'ଣ ଅସୁବିଧା ହେଇଛି? କାହିଁକି ଆଜି ପରମେଶ୍ୱର ପ୍ରଭୁ ଆମମାନଙ୍କ ପ୍ରତି ଯତ୍ନବାନ ହେଉନାହାନ୍ତି? କାହିଁକି ତାହାଙ୍କ ରବ ଆମମାନଙ୍କ କର୍ଣ୍ଣକୁ ଶୁଭା ଯାଉନାହିଁ? ତାର ଉତ୍ତର ଲେଖାଯାଏ ପବିତ୍ର ବାଇବଲରେ। ଯିହିଜିକଲ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 33 ଅଧ୍ୟାୟ 30 ପଦ ଆଉ 31 ପଦ ଆପଣମାନେ ପଢ଼ିବେ। ସେ ସ୍ଥାନରେ ଅତି ପ୍ରାଞ୍ଜଳ ଭାବରେ ଲେଖାଯାଏ, ପରମେଶ୍ୱର ପ୍ରଭୁ ଯିହିଜିକଲକୁ କୁହନ୍ତି, ଯିହିଜିକଲ ଶୁଣ, ଏ ଲୋକମାନେ ତୁମ ବିଷୟରେ କଥା ହେଉଛନ୍ତି। ସେମାନେ ଆମ୍ଭ ଲୋକ ପରି ତୁମ୍ଭ ସାକ୍ଷାତରେ ଉଭା ହେଉଛନ୍ତି। ସେମାନେ ତୁମର ବାକ୍ୟ ଶୁଣୁଛନ୍ତି, କିନ୍ତୁ ପାଳନ କରୁନାହାନ୍ତି। ସେମାନଙ୍କର ଅନ୍ତଃକରଣ ସେମାନଙ୍କର ଲାଭର ଅନୁଗାମୀ ହୁଏ। ସେଥିପାଇଁ ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟରେ କହିଲେ, ଯଦି ତୁମେମାନେ ମୋତେ ପ୍ରେମ କର, ତେବେ ମୋର ଆଜ୍ଞା ସକଳ ପାଳନ କରିବ। ତହିଁରେ ମୁଁ ପିତାଙ୍କୁ କହିବି, ସେ ତୁମମାନଙ୍କ ନିମନ୍ତେ ସେଇ ସାହାଯ୍ୟକାରୀ ଆତ୍ମାଙ୍କୁ ଦେବେ। ସମସ୍ତେ ପବିତ୍ର ଆତ୍ମା ପାଇପାରିବେନି ତ? ଏମିତି ଆରାଧନା ଉପାସନା ସମୟରେ କେହି କେହି ହୁଏତ କହିବେ, ମୁଁ ନା ଆରାଧନା ସମୟରେ ଅନୁଭବ କଲି ମୋର ମୁଣ୍ଡର ଚୁଟି ଗୁଡ଼ା ସବୁ ଠିଆ ହେଇଯାଇଥିଲା। ତାହା ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କର ଅଧିଷ୍ଠାନର ଚିହ୍ନ ନୁହେଁ ଆଜ୍ଞା। ପିତର ଯୋହନ ସେହି ବାକ୍ୟକୁ ଆହୁରି କନଫର୍ମ କରନ୍ତି। ସେ କୁହନ୍ତି, ସେ ଆପଣା ପ୍ରେମକାରୀମାନଙ୍କୁ ତାହାଙ୍କର ଆତ୍ମା ଦେଇଅଛନ୍ତି, ସମସ୍ତଙ୍କୁ ନାଇଁ। ଯେଉଁମାନଙ୍କ ମନ ଖ୍ରୀଷ୍ଟଙ୍କ ଠାରେ ଅଛି, ସେମାନଙ୍କୁ ଖ୍ରୀଷ୍ଟ ତାହାଙ୍କର ଆତ୍ମା ଦେଇଛନ୍ତି। ସେମାନେ ଖ୍ରୀଷ୍ଟଙ୍କ ସହିତ ଅନନ୍ତ ଜୀବୀ ହେବେ। ବାକି ଅନ୍ୟମାନଙ୍କ ପାଇଁ ଈଶ୍ୱର କୁହନ୍ତି, ଆଚ୍ଛା ଆଚ୍ଛା, ଲାଭର ଅନୁଗାମୀ ହେଉଛୁ ତୁ, ବାସ୍ତବରେ ମୃତରେ ବାବୁ, ଖାଲି ଶରୀରରେ କେଇ କାଳ ବଞ୍ଚିଛୁ। ସେଥିପାଇଁ ତ ପବିତ୍ର ବାକ୍ୟ କହେ, ବିଶ୍ୱସ୍ତ ଲୋକ ବର୍ଦ୍ଧିଷ୍ଣୁ ହେବ, ଅବିଶ୍ୱସ୍ତ ଲୋକର ଦିନ କେତେବେଳେ ସରିଯିବ ଜଣାପଡ଼ିବ ନାହିଁ, ପୃଥିବୀରୁ ବି ଅନନ୍ତ ଜୀବନରୁ ବି। ଆଜି ବାଇବଲ ଆମମାନଙ୍କୁ ସବୁଠୁ ବଡ଼ ପ୍ରଶ୍ନ ପଚାରେ। ତମମାନେ ସମସ୍ତେ ତ ଜାଣିଛ, ମୋତେ ମିଶେଇକି ବାଇବଲ ଏବେ କହୁଛି, ତମମାନେ ତ ଜାଣିଛ ଈଶ୍ୱର ପବିତ୍ର, ଅପବିତ୍ରତାର ସହ ତାହାଙ୍କୁ ଦର୍ଶନ ବି କରି ହୁଏ ନାହିଁ। ପବିତ୍ର ବାଇବଲ କହେ, ଯେଉଁ ପବିତ୍ରତା ବିନା କେହି ଈଶ୍ୱରଙ୍କୁ ଦର୍ଶନ କରିପାରେ ନାହିଁ, ତୁମେମାନେ ସେହି ପବିତ୍ରତାର ଅନୁଗାମୀ ହୁଅ। ଯେତେବେଳେ ଅଶୁଚିତାରେ କାଳକ୍ଷେପଣ କଲ, କାହିଁକି ନିଜକୁ ଦମନ କଲନି? କ'ଣ ଉତ୍ତର ଦେବା ଆଜ୍ଞା ସେଦିନ? ପବିତ୍ର ବାଇବଲ କହେ ଆମେମାନେ ବୃହତ୍ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେଇଛୁ। ସବୁଠୁ ପ୍ରଥମ ସାକ୍ଷୀ ତ ନିଜେ ପବିତ୍ର ଆତ୍ମା। ପବିତ୍ର ଆତ୍ମା ହୁଏତ ସେଦିନ କହିବେ, ଆଜ୍ଞା ମୁଁ ତାକୁ ଏତେ ଶିକ୍ଷା ଦେଲି, ଏତେ ଶିକ୍ଷା ଦେଲି, ତା କାନରେ ତ ଖାଲି ଇୟରବଡ଼ ଆଉ କରିନା କପୁର, ଆଉ ମୋ ସ୍ୱର ଅନ୍ତରରୁ କହିଲେ ତାକୁ ଶୁଭିଲେ ତ? ମୁଁ କହି କହି ଥକିଗଲି ଆଜ୍ଞା, ସେ ଶୁଣିଲା ନାହିଁ, ସେ ନିଜକୁ ଦମନ କଲା ନାହିଁ। ଏଲି ଯାଜକ ଜାଣିଲା ତା ପିଲାମାନେ ପାପ କରୁଛନ୍ତି, ସେ ସେମାନଙ୍କୁ ଦମନ କଲା ନାହିଁ। ଏଲି ଯାଜକ ୱେଟିଂ ଲିଷ୍ଟରେ ରହିଲା, କେତେବେଳେ ପରମେଶ୍ୱର ପ୍ରଭୁ ସାମୁଏଲ ସହିତ କଥା ହେଇସାରିବେ, ମୁଁ ଟିକେ ତାଙ୍କ ସହିତ ସାମୁଏଲ ସହିତ କଥା ହେବି, କାରଣ ପରମେଶ୍ୱର ତ ଆଉ ମୋ ସହିତ କଥା ହେବେ ନାହିଁ। He has condemned me, he has rejected me. ଧନ୍ୟ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆପଣଙ୍କ ପାଇଁ ମୋ ପାଇଁ ହାତ ଯୋଡ଼ି ବିନତି କରୁଛନ୍ତି, ବାପା ଲାଷ୍ଟ ଚାନ୍ସ, ଏଇଥର ଫଳ ନ ଫଳିଲେ କାଟିଦେବ। ସେଥିପାଇଁ ରୋମୀୟ 2:4 ଲେଖାଯାଏ, ଈଶ୍ୱରଙ୍କ କୃପା ତୁମମାନଙ୍କୁ ମନ ପରିବର୍ତ୍ତନ ଆଡ଼କୁ ଘେନି ଯିବାକୁ ଚେଷ୍ଟା କରେ, ଯେ ପ୍ରକାର ଆମେମାନେ ବଞ୍ଚିବା। ଆମେ ଭାବୁଛୁ no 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 no, ମୁଁ ପ୍ରାର୍ଥନା କଲି, ପ୍ରଭୁ ଉତ୍ତର ଦେଲେ, ମୋଠୁ ଧାର୍ମିକ କିଏ ଅଛି? ସେଇ ରୋମୀୟ 2:5 ଲେଖାଯାଏ, ବାବୁ ବେଶୀ ଉଡ଼ୁନା, ଈଶ୍ୱର କୃପା ଦେଇଛନ୍ତି ଯେମିତି ମନ ପରିବର୍ତ୍ତନ କରିବୁ, ତାହାଙ୍କ ଅନୁଗ୍ରହକୁ ତୁଚ୍ଛ ଜ୍ଞାନ କରି କ୍ରୋଧ ସଞ୍ଚୟ କରନା, ନହେଲେ ଈଶ୍ୱର କହିଦେବେ ତୁ ବାସ୍ତବରେ ମୃତ, କେବଳ ଶରୀରରେ ବଞ୍ଚିଛୁ। ଖ୍ରୀଷ୍ଟରେ ମୋର ପ୍ରିୟମାନେ, ଆମେମାନେ ଆପଣା ଆପଣା ବିଷୟରେ ସଚେତନ ହେବୁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ରୋମୀୟ ପୁସ୍ତକ ତାର 8 ଅଧ୍ୟାୟରେ, ସେହି ଈଶ୍ୱର ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ସୁଦ୍ଧା ରକ୍ଷା କଲେ ନାହିଁ, ଯେ ପ୍ରକାର ଆମ୍ଭେମାନେ ତାହାଙ୍କ ସହିତ ମିଳିତ ହେବା। ଆଜି ଆମେ ଯେତେ ଲୋକ ନିଜକୁ ଦମନ କରୁନୁ, ଶରୀରକୁ ନିଜର ଦାସ କରୁନୁ, ଆମେମାନେ ଖ୍ରୀଷ୍ଟଙ୍କର ରକ୍ତ ଆଉ ମାଂସକୁ ସାମାନ୍ୟ ବିଷୟ ମନେ କରୁଅଛୁ। ପବିତ୍ର ବାଇବଲ କହୁଛି ଆମେମାନେ ଆପଣା ଆପଣା ଦଣ୍ଡ ନିମନ୍ତେ ତାହା କରୁଅଛୁ, ଆଉ ସେ ଶେଷ ଦିନର ଦଣ୍ଡ ଏହା ହେବ। ପ୍ରଭୁ ଯୀଶୁ କହିବେ, ତୁମେମାନେ କେଉଁ ସ୍ଥାନର ଲୋକ ମୁଁ ତୁମମାନଙ୍କୁ ଜାଣେ ନାହିଁ, ହେ ଅଧର୍ମାଚାରୀମାନେ ମୋ ଠାରୁ ଦୂର ହୁଅ। ସେଦିନ ବାସ୍ତବରେ ଷ୍ଟାମ୍ପ ଲାଗିଯିବ, ୟେସ୍ ପ୍ରଥମ ମୃତ୍ୟୁ ଭୋଗିଲା, ଦ୍ୱିତୀୟ ମୃତ୍ୟୁ ବି ଭୋଗୁଛି। ଅତଏବ ମୋର ପ୍ରିୟମାନେ, ଯେତେବେଳେ ଆମେ ଅନୁଭବ କରୁଛୁ ମୋ ମଧ୍ୟରେ ପାପ ପ୍ରବେଶ କରୁଛି, ଆମେମାନେ ଆପଣା ଆପଣାକୁ ଦମନ କରୁ। ଯେତେବେଳେ ଆମେମାନେ ଅନୁଭବ କରୁଛୁ ଶୟତାନ କିଛି ଛିଦ୍ର ଅନ୍ୱେଷଣ କରିକି ଆସିଛି, ଆମେମାନେ ଜାଗ୍ରତ ହୋଇ ପ୍ରାର୍ଥନା କରୁ। କାରଣ ଯେବେ ଆମେମାନେ ଜାଗି ରହି ପ୍ରାର୍ଥନା କରିବା, ଶୟତାନ କେତେ ବି ଆସୁ, ସେ ମୁଣ୍ଡ ପିଟି ପିଟିକି ଯିବ, କିଛି ଆଜ୍ଞା କ୍ଷତି କରିପାରିବ ନାହିଁ। କାରଣ ଆମମାନଙ୍କ ପ୍ରଭୁ ବିଶ୍ୱସ୍ତ ଅଟନ୍ତି। ସେ ଆମମାନଙ୍କୁ ପ୍ରତିଜ୍ଞା ଦେଇକି ଯାଇଛନ୍ତି, ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗରେ ଅଛି। ଆମମାନଙ୍କର ଆବଶ୍ୟକତା ଅଛି ଯେ ଆମେମାନେ ବାସ୍ତବରେ ଯୀଶୁଙ୍କ ପଛରେ ଚାଲିବା। ଆମମାନେ ଟିକେ ଆଉ ଗୋଟିଏ ଅଂଶ ଦେଖିବା, ଯାହା ଲେଖାଯାଏ ପ୍ରେରିତ ପୁସ୍ତକ ପ୍ରେରିତ ପୁସ୍ତକ ତାର 8 ଅଧ୍ୟାୟ 1 ପଦରୁ 25 ପଦ ପର୍ଯ୍ୟନ୍ତ ଆପଣମାନେ ପରେ ପଢ଼ିବେ। ମୁଁ କେବଳ 2ଟି ବିଷୟ କହିବି। ଏହି ସ୍ଥାନରେ ସିମୋନ ବୋଲି ଜଣେ ବ୍ୟକ୍ତି ଅଛି, ଯେ ଜଣେ କୁହୁକ କର୍ମୀ। ସେ ଏ ପ୍ରକାରର କୁହୁକ କର୍ମ କରୁଥିଲା, ଏ ପ୍ରକାରର ମ୍ୟାଜିକ୍ କରୁଥିଲା ଯେ ଲୋକମାନେ ଦେଖି ଆଚମ୍ବିତ ହେଉଥିଲେ। ଆଉ କେହି କେହି କହୁଥିଲେ ଏଇ ବୋଧେ ଈଶ୍ୱରଙ୍କ ଠାରୁ ଆଗତ ଲୋକ, he is a miraculous man. But ଯେତେବେଳେ ସେମାନଙ୍କ ଅଞ୍ଚଳକୁ ଫିଲିପ ଆସିଲେ, ଫିଲିପଙ୍କ ବାକ୍ୟ ପ୍ରଚାର ଶୁଣି, ଫିଲିପଙ୍କ ଦ୍ୱାରା ଈଶ୍ୱର ଯେଉଁ ମହତ୍ କର୍ମ ଗୁଡ଼ିକ ସାଧନ କରୁଛନ୍ତି ଦେଖି, ଏହି ବ୍ୟକ୍ତି ସିମୋନ ମଧ୍ୟ ବାପ୍ତିଜିତ ହେଲା। ଅନେକ ସମୟରେ ଆମେ ଭାବୁ ବାପ୍ତିସ୍ମ ନେଇଗଲି, ୱେଲ୍ ଆଣ୍ଡ ଗୁଡ୍। ନା, ବାପ୍ତିସ୍ମ is just the beginning, ଆରମ୍ଭ ମାତ୍ର। ମାଇଲ୍ସ ଟୁ ଗୋ, ଅନେକ ପଥ ଯିବାର ଅଛି ଆଜ୍ଞା। ଖ୍ରୀଷ୍ଟଙ୍କ ସହିତ ମିଳିତ ନ ହେବା ପର୍ଯ୍ୟନ୍ତ ଆମମାନଙ୍କୁ ଦୌଡ଼ିବାର ଅଛି। ମୁଁ ବିଗତ ଦିନମାନଙ୍କରେ ଗୋଟେ ଝିଅଟିକୁ କହୁଥିଲି, ସାନ ଝିଅଟେ ଡୁବନ ହେବାକୁ ମନସ୍ଥ କରିଛି। ମୁଁ ତାକୁ କହୁଥିଲି, ତାର ଫ୍ୟାମିଲିକୁ କହୁଥିଲି, ଆଜ୍ଞା ବହୁତ ବଢ଼ିଆ କଥା, ପ୍ରଭୁ କରନ୍ତୁ ସବୁ ବିଷୟ ଉତ୍ତମ ହେଉ, କିନ୍ତୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସଣ୍ଡେ ଦିନ ଭୋଜି କରନ୍ତୁ ନାହିଁ। କାହିଁକି ଭୋଜି କରିବୁନୁ ବୋଲି ସେ ମୋତେ ପଚାରିଲେ। ମୁଁ କହିଲି, ଆମେ ଦେଖିଲୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିଜିତ ହେଲେ, ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ ଉପବାସରେ କାଳକ୍ଷେପଣ କରିବା ପାଇଁ। ଯେତେ ଲୋକମାନେ ବାପ୍ତିସ୍ମ ଦିନ ଭୋଜି ଭାତ କରିଛନ୍ତି, ସେମାନଙ୍କୁ ଯାଇ ଟିକେ ପଚାରନ୍ତୁ, କ'ଣ ସେମାନଙ୍କର ନିଜର ବାପ୍ତିସ୍ମ ଦିନରେ ସେମାନେ 30 ମିନିଟ୍ସ ବି ପ୍ରେୟାର କରିପାରିଛନ୍ତି? ନିଜର ଦ୍ୱାର ରୁଦ୍ଧ କରିକି ପ୍ରାର୍ଥନା କରିପାରିଛନ୍ତି? ନୋ ବଡି। କାହିଁକି? ସାଙ୍ଗସାଥି ଆସିଗଲେ, ଗେଷ୍ଟ ଆସିଗଲେ, ମାମୁଁ ଡ୍ରେସ୍ ଆଣିଛନ୍ତି, ଆଈ ଡ୍ରେସ୍ ଆଣିଛନ୍ତି, ମଉସା ଡ୍ରେସ୍ ଆଣିଛନ୍ତି। ଡ୍ରେସ୍ ଚେଞ୍ଜ କରି କରିକିନା ପ୍ରଭୁ ଭୋଜର ଟାଇମ୍ ହେଇଗଲା। ଆଉ କେଉଁଠୁ ପ୍ରାର୍ଥନା କରାହବ ଆଜ୍ଞା? ପ୍ରାର୍ଥନା ଟାଇମ୍ ଓଭର। ରାତିରେ ଯେତେବେଳେ ଚର୍ଚ୍ଚରୁ ଆସିଯିବ, ଓ ଗୋଡ଼ ହାତ ଭାରି ବିନ୍ଧୁଛି ମମି, ଟିକେ ଗୋଡ଼ ଘଷି ଦେଲୁ। ସ୍ୱର୍ଗର ଦୂତମାନେ ଅପେକ୍ଷା କରିଥିବେ, ଆଜି ଇଏ ପୁରା ଜଗତ ସାକ୍ଷାତରେ ଘୋଷଣା କରିଛି, ମନ ପରିବର୍ତ୍ତନ କରିଛି ବୋଲି, ଆଜିଠୁ ବୋଧେ ଜୋରଦାର ଗିର୍ଜା ପ୍ରାର୍ଥନା ଚାଲିବ। ସ୍ୱର୍ଗଦୂତମାନେ ଉଣ୍ଡିକି ଦେଖୁଥିବେ, ପ୍ରାର୍ଥନା ଷ୍ଟାର୍ଟ ହବ କି? ହଁ, ବୋଧେ କ'ଣ ଟିକେ କଡ଼ ଲେଉଟେଲାଣି। ଓହୋ, ଘୁଙ୍ଗୁଡ଼ି ମାରୁଛି କି, ଥକି ଯାଇଛି, ଚାଲନ୍ତୁ ଆଉ କାହା ପାଖକୁ ଯିବା, କିଏ ପ୍ରାର୍ଥନା କରୁଥିବ। ବାପ୍ତିସ୍ମ ନେଇଗଲେ କିଛି ହୁଏନି ଆଜ୍ଞା। ଏଇ ସିମନ ବି ବାପ୍ତିସ୍ମ ନେଲା। କେବଳ ବାପ୍ତିସ୍ମ ନେଲା ତାହା ନୁହେଁ, ବାପ୍ତିସ୍ମ ନେଇସାରି ଫିଲିପଙ୍କ ସହିତ ମିନିଷ୍ଟ୍ରି ବି ଜଏନ୍ କରିଦେଲା। ଆଜିର ଦିନରେ ଖ୍ରୀଷ୍ଟିଆନ ସୋସାଇଟିରେ ବହୁତ ଖୋଜା ହେଉଛି, ଓ ପୁଅଟି ମିନିଷ୍ଟ୍ରି ଲାଇନରେ ଅଛି, ଭଲ ଭଲ, ଏଇଠି ଆମେ ଆମ ଝିଅକୁ ଦେବୁ। ଜମାରୁ ଦିଅନ୍ତୁ ନାହିଁ ଆଜ୍ଞା। ଆଗେ ଦେଖନ୍ତୁ ସେ ବାସ୍ତବରେ ଯୀଶୁଙ୍କ ପରିଚୟ ପାଇଛି କି ନାହିଁ। ଆଜିକାଲି ବହୁତ ମିନିଷ୍ଟର ମାନେ ବାହାରିଛନ୍ତି, ମିନ୍ସ ପ୍ରଭୁଙ୍କ ସେବକ ମାନେ, ଘରେ ଗୋଟେ, ବାହାରେ ଆଉ ଦୁଇଟା। କିଛି ଲାଭ ନାହିଁ ଆଜ୍ଞା। ସେମାନେ ବି ନର୍କକୁ ଯିବେ, ଆପଣଙ୍କ ଝିଅଟି ବି କାନ୍ଦି କାନ୍ଦିକିନା ଜୀବନ ବ୍ୟର୍ଥ। ସିମୋନ ବାପ୍ତିଜିତ ହେଲା, ଫିଲିପଙ୍କ ସହିତ ମିନିଷ୍ଟ୍ରି କଲା। ଯେମିତି ଭାଇମାନେ ଖବର ପାଇଲେ, ଆରେ ବିଜାତୀୟ ମାନେ ମଧ୍ୟ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ଚାଲ ଯିବା ପ୍ରାର୍ଥନା କରିବା ପାଇଁ। ପିତର ହାତ ଥୋଉ ଥୋଉ ସେମାନେ ସବୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଗଲେ। ସାଙ୍ଗେ ସାଙ୍ଗେ ଏଇ ସିମୋନର ପୁରାତନ ପ୍ରବୃତ୍ତି ବାହାରିଗଲା। ଟଙ୍କା ନେଇକି ପଳେଇ ଆସିଲା, ଆଜ୍ଞା ମୋତେ ବି ଟିକେ ଏଇ ଦାନ ଦିଅନ୍ତୁ, ମୁଁ ବି ଥୋଉ ଥୋଉ କିନା ହାତ, ଯେମିତି ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଯିବେ। ଆଗରୁ ବହୁତ ମିରାକିଲ୍ କରିଛି ଯେ, ଏମିତିକା ମିରାକିଲ୍ କେବେ କରିନି, ମୋ ନାଁ ପୁଣି ଯେମିତି ଉଠିବ, ଟଙ୍କା ନିଅନ୍ତୁ, ଦିଅନ୍ତୁ। ପିତର କହିଲେ, ତୁମର ଟଙ୍କା ତୁମ ସହିତ ବିନଷ୍ଟ ହେଉ, କାରଣ ତୁମେ ଟଙ୍କା ଦ୍ୱାରା ଈଶ୍ୱରଙ୍କ ଦାନ କିଣିବାକୁ ଚେଷ୍ଟା କର। ଆପଣ ଟଙ୍କା ଦ୍ୱାରା ଏଠୁ କିଛି ବି କିଣିପାରିବେ, ସ୍ୱର୍ଗୀୟ ଅଭିଷେକ କିଣିପାରିବେ ନାହିଁ। ଟଙ୍କା ଦ୍ୱାରା କିଛି ବି କିଣିପାରିବେ, ସ୍ୱର୍ଗ ରାଜ୍ୟରେ ଖଣ୍ଡେ ସ୍ଥାନ କିଣିପାରିବେ ନାହିଁ। ଟଙ୍କା ଦ୍ୱାରା ସବୁ କିଣିପାରିବେ, ପ୍ରଥମ ପୁନରୁତ୍ଥାନରେ ଉଠିପାରିବେ ନାହିଁ। ଟଙ୍କା ଦ୍ୱାରା ସବୁ କିଣିପାରିବେ, ଶାନ୍ତି ରାଜ୍ୟର ଅଂଶୀ ହେଇପାରିବେ ନାହିଁ। ପ୍ରଭୁ ଯୀଶୁ ସାର୍ଦ୍ରୀ ମଣ୍ଡଳୀକୁ ଲେଖନ୍ତି, ଜମା ଡ୍ରାମା କରନି, ମୁଁ ଭଲ କି ଚିହ୍ନୁଛି। ବାସ୍ତବରେ ମୃତ, ବଞ୍ଚିବା ବଞ୍ଚିବାର ଖାଲି ଆକ୍ଟିଂ କରୁଛ। ଲୋକମାନଙ୍କୁ ଦେଖିଲେ ହାଲେଲୁୟା, ପ୍ରେଜ୍ ଦି ଲର୍ଡ, ଭିତରେ ଖାଲି ଆଉ କ'ଣ କ'ଣ ଚାଲିଛି। ସଦାକାଳ ସ୍ମରଣ ରଖ, ମନୁଷ୍ୟ ବାହ୍ୟ ରୂପ ଦେଖେ, ଈଶ୍ୱର ଅନ୍ତଃକରଣ ଦେଖନ୍ତି। ସେ ଦେଖୁଛନ୍ତି, ସେ ନିରୀକ୍ଷଣ କରୁଛନ୍ତି। ଗୀତ ସଂହିତା ପୁସ୍ତକରେ ଲେଖାଯାଏ, ମନୁଷ୍ୟର ଆତ୍ମା ସଦାପ୍ରଭୁଙ୍କ ପ୍ରଦୀପ ଅଟେ, ତହିଁ ଦ୍ୱାରା ସେ ସମସ୍ତ ବିଷୟ ନିରୀକ୍ଷଣ କରୁଛନ୍ତି। କୁଆଡ଼େ ଯିବା ଭାରି ଆଜ୍ଞା? ଦାଉଦ କୁହନ୍ତି, ମୁଁ ଅରୁଣର ପକ୍ଷ ଧରିଲେ ବି ତମେ ସେଠି ଅଛ, କୋଉଠି ଲୁଚିବି? ଲୁଚି ପାରିବାନି ଆଜ୍ଞା। ମନ ପରିବର୍ତ୍ତନ କରିପାରିବା, ଯୀଶୁଙ୍କ ପାଖକୁ ଫେରି ଆସିପାରିବା। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସେଇ ପ୍ରେରିତ 8 ଅଧ୍ୟାୟ 21 ପଦରେ ଲେଖାଯାଏ, ଏ ବିଷୟରେ ତୁମ୍ଭର ଅଂଶ ନାହିଁ କି ଅଧିକାର ନାହିଁ, କାରଣ ଈଶ୍ୱରଙ୍କ ସାକ୍ଷାତରେ ତୁମର ହୃଦୟ ସରଳ ନୁହେଁ। ଆଜି ଏଇଠି ଆମେ ଯେତେ ଲୋକ ବସିଛୁ, ନିଜ ପାଇଁ ଗୋଟେ ପ୍ରଶ୍ନ ବାଇବଲ ପଚାରୁଛି, କ'ଣ ଈଶ୍ୱର ଆମମାନଙ୍କ ହୃଦୟକୁ ସରଳ ଦେଖୁଛନ୍ତି? 5 ମିନିଟ୍ ଆଉ ମାତ୍ର। ଖ୍ରୀଷ୍ଟିଆନ ଲୋକମାନେ, ପବିତ୍ର ବାଇବଲ କହେ, ଶାନ୍ତିକାରକ ଲୋକମାନେ ଧନ୍ୟ। ପ୍ରଭୁ ଯୀଶୁ କହିଲେ, ଆପଣ ଶିଷ୍ୟମାନଙ୍କୁ ପ୍ରେରଣ କଲେ, ଯାଅ, ଯେଉଁ ଗୃହରେ ପ୍ରବେଶ କରିବ, କହିବ ଯେ ଏଇ ଗୃହରେ ଶାନ୍ତି ବର୍ତ୍ତୁ। ଯଦି ସେଇ ଗୃହରେ କେହି ଶାନ୍ତିକାରକ ଲୋକ ଥିବ, ତେବେ ସେଇ ଗୃହରେ ଶାନ୍ତି ବର୍ତ୍ତିବ, ନହେଲେ ଫେରି ଆସିବ। ଯଦି ହୃଦୟ ହିଁ ସରଳ ନାହିଁ, ଯଦି ଈଶ୍ୱରଙ୍କ ବାକ୍ୟକୁ ଆମେ ସରଳ ଭାବରେ ଗ୍ରହଣ କରିପାରୁନୁ, ବିଶ୍ୱାସ କରିପାରୁନୁ, ତେବେ ଶାନ୍ତିକାରକ ଲୋକ କୁଆଡ଼ୁ ହେବା ଆଜ୍ଞା? ଆମେ ତ ସ୍ମରଣ ରଖିଥିବା କିଏ କ'ଣ କହିଥିଲା। ନଇଁ ପଡ଼ିଥିବ ଯେତିକି ବେଳେ, ବିଧାୟ ଦେବି ସେତିକି ବେଳେ। ପିତର କହୁଛନ୍ତି, ଏ ବିଷୟରେ ତୁମର ଅଧିକାର ନାହିଁ କି ଅଂଶ ନାହିଁ, କାରଣ ତୁମର ହୃଦୟ ହିଁ ସରଳ ନୁହେଁ। ଯେଉଁମାନଙ୍କ ହୃଦୟ ସରଳ ନୁହେଁ, ଯେଉଁମାନେ ଈଶ୍ୱରଙ୍କ ଠାରେ ସରଳ ଭାବରେ ବିଶ୍ୱାସ କରନ୍ତି ନାହିଁ, ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରନ୍ତି ନାହିଁ, ସେମାନଙ୍କର ଅଂଶ ନାହିଁ ଈଶ୍ୱରଙ୍କ ରାଜ୍ୟରେ। ସେମାନେ ମୃତ ଲୋକମାନେ। ସେମାନେ କୌଣସି ପ୍ରକାର ଜୀବନ ଦେଖିପାରିବେ ନାହିଁ। 22 ପଦରେ ଲେଖାଯାଏ, ଅତଏବ ତୁମ୍ଭର ଏହି ଦୁଷ୍ଟପଣରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଠାରେ ପ୍ରାର୍ଥନା କର। କେଜାଣି ଅବା ତୁମ୍ଭ ହୃଦୟର କଳ୍ପନା କ୍ଷମା ହୋଇପାରେ। କାରଣ ତୁମ୍ଭେ ନିଜେ ତିକ୍ତ ବିଷୟରେ ପରିପୂର୍ଣ୍ଣ ହୋଇ ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ଅଛ ବୋଲି ମୁଁ ଦେଖୁଅଛି। ମିନିଷ୍ଟ୍ରି କରୁଛ ସତ, ବାପ୍ତିଜିତ ହେଇଛ ସତ, କିନ୍ତୁ ଏବେ ବି ଅଧର୍ମ ରୂପ ବନ୍ଧନରେ ବନ୍ଧା ହେଇକି ଅଛ। ପରମେଶ୍ୱର ପ୍ରଭୁ କୁହନ୍ତି ପ୍ରକାଶିତ ବାକ୍ୟ 3 ଅଧ୍ୟାୟର 1 ପଦରେ, ଆମ୍ଭେ ତୁମ୍ଭର କର୍ମ ଜାଣୁଛୁ। ଏବେ ବି ଅଧର୍ମରେ ବନ୍ଧା ହେଇକି ଅଛ। ଏବେ ବି ସମସ୍ତ ପ୍ରକାରର ମନ୍ଦତାରେ ବନ୍ଧା ହେଇକି ଅଛ। ଏବେ ବି ତିକ୍ତ ବିଷୟ ତୁମଠାରେ ପରିପୂର୍ଣ୍ଣ ହେଇକି ଅଛି। ସବୁ କର୍ମ ମୁଁ ଦେଖୁଛି। ଆଉ ଏହି ସାକ୍ଷ୍ୟ କହୁଅଛି, ତୁମ୍ଭେ ନାମରେ ଜୀବିତ କେବଳ, ମାତ୍ର ପ୍ରକୃତରେ ମୃତ। ଆଜି ଆମମାନେ ନିଜେ ନିଜକୁ ପଚାରି ଦେଖୁ, ବାସ୍ତବରେ ମୁଁ ଜୀବିତ ନା ମୁଁ ମୃତ? ସବୁଠୁ ସରଳ ବାଟ କହିଦେଉଛି, ଜାଣିବା କେମିତି ଆମେ ଜୀବିତ କି ମୃତ। ଈଶ୍ୱରଙ୍କ ପ୍ରତିଜ୍ଞା, ମୁଁ ଯିବାରେ ତୁମମାନଙ୍କର ମଙ୍ଗଳ। ମୁଁ ଗଲେ ତୁମମାନଙ୍କ ନିମନ୍ତେ ସେହି ସାହାଯ୍ୟକାରୀଙ୍କୁ ପ୍ରେରଣ କରିବି। ସେହି ସାହାଯ୍ୟକାରୀ ଆପଣାରୁ କିଛି କହିବେ ନାହିଁ। ତୁମେମାନେ ମୋ ଠାରୁ ଯାହା ଶୁଣିଅଛ, ତାହା ସେ ତୁମମାନଙ୍କୁ ସ୍ମରଣ କରାଇଦେବେ। ପୁଣି ସେ ମୋ ବିଷୟ ଘେନି ତୁମମାନଙ୍କୁ ଜଣାଇବେ। ଆଜି ଯଦି ଆମ୍ଭେମାନେ ସେହି ପବିତ୍ର ଆତ୍ମାଙ୍କ ସ୍ୱର ଶୁଣିପାରୁଛୁ, ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ କନେକ୍ଟେଡ୍ ଅଛୁ, ଆମମାନଙ୍କ ସମ୍ପର୍କ ଖ୍ରୀଷ୍ଟ ଯୀଶୁଙ୍କ ସହିତ ଅଛି, ଆମମାନଙ୍କ ସହଭାଗିତା ଖ୍ରୀଷ୍ଟ ଯୀଶୁଙ୍କ ସହିତ ଅଛି, ଆମେମାନେ ଜୀବିତ ଅଛୁ। ଯଦି ନାହିଁ, ବୋଧେ କେହି କେହି ଆଇସିୟୁରେ, କେହି କେହି କବରପ୍ରାପ୍ତ ଅବସ୍ଥାରେ ଅଛୁ। ବଟ୍ ଷ୍ଟିଲ୍ ବାଇବଲ କହେ, ପ୍ରଭୁ ଇଚ୍ଛା କରନ୍ତି ନାହିଁ ଯେ ଆମମାନଙ୍କ ମଧ୍ୟରୁ କେହି ବିନଷ୍ଟ ହେଉ। ସେଥି ନିମନ୍ତେ ସେ ଆମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ହେଇଛନ୍ତି। ଯଦି ଆଜି ବି ଡାକଟିଏ ପକେଇବା, ସେ ନିଶ୍ଚୟ ଆମମାନଙ୍କ ପାଇଁ ସତ୍ୱର ହେବେ। ସେ ଆମମାନଙ୍କୁ ଉଦ୍ଧାର କରିବେ। ସେ ଆମମାନଙ୍କର ତିକ୍ତ ମନକୁ ପରିଷ୍କୃତ କରିବେ। ସେ ଆମମାନଙ୍କର ଅଧର୍ମ ରୂପ ବନ୍ଧନକୁ ଖୋଲିଦେବେ। ସେ ଆଉ ଥରେ ଆମମାନଙ୍କ ଜୁଆଳି ରୂପ ବନ୍ଧନକୁ ଧ୍ୱଂସ କରିବେ। ସେ ଆଉ ଥରେ ତାହାଙ୍କର ସ୍ୱର୍ଗୀୟ ଅଭିଷେକ ଆମମାନଙ୍କ ପ୍ରତି ଢାଳିଦେବେ। କିନ୍ତୁ ଆବଶ୍ୟକତା ଅଛି ପ୍ରାର୍ଥନା କରିବାର, ପ୍ରଭୁଙ୍କୁ କହିବାର, ପ୍ରଭୁ, ମୁଁ ପାପୀ, ମୋତେ ଦୟା କର। ବିଶ୍ୱାସ କରନ୍ତୁ, ସ୍ୱର୍ଗ ରାଜ୍ୟ ଆଉ ଥରେ ଆମମାନଙ୍କୁ ପୁରା ଶେଷରୁ ନେଇ ଆଗରେ ଛିଡ଼ା କରିବ। କାରଣ ପ୍ରଭୁ ଯୀଶୁଙ୍କର ଆଗମନର ଦିନ ଏହି ପ୍ରକାର ହେବ। ପବିତ୍ର ବାଇବଲ କହେ, ସେଦିନ କେହି କେହି ପଛରେ ଥିବା ଆଗ ହେବେ, ଆଗରେ ଥିବା ପଛରେ ହେବେ। ଅତଏବ ଅପରଚୁନିଟି ଅଛି, ସୁଯୋଗ ଅଛି। ପ୍ରଭୁ ଆମମାନଙ୍କୁ ଚେତନା ଦିଅନ୍ତି ଯେ ପ୍ରକାର ଆମମାନେ ଫେରିବା ଆଉ ବଞ୍ଚିବା। ପ୍ରଭୁ ଏହି ସମସ୍ତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।